ହାଏ, ନମସ୍କାର, welcome and welcome back to my channel. Welcome back to Moments with Lopa. ତ ଆଜି ମୁଁ ବ୍ୟାକ୍ କରିଛି ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓରେ। କାଲି ହେଉଛି ପ୍ରଥମାଷ୍ଟମୀ। ମାନେ ଆପଣମାନେ ଜାଣିପାରୁଥିବେ, ମୁଁ ଗୋଟେ ଦିନ ଆଗରୁ ଆପଣମାନଙ୍କ ପାଇଁ ଭିଡ଼ିଓ ତୟାର କରିସାରିଲାଣି କି ମୋତେ କାଲି ପ୍ରଥମାଷ୍ଟମୀରେ ଆପଣମାନଙ୍କ ପାଇଁ ଗୋଟେ ଖୁସିର ମୋମେଣ୍ଟର ଭିଡ଼ିଓ ଆଣିବାର ଅଛି। ତ କାଲି ହେଉଛି ପ୍ରଥମାଷ୍ଟମୀ। ଆକ୍ଚୁଆଲି ଖୁସିର ମୋମେଣ୍ଟ ତ ବଡ଼ମାନଙ୍କ ପାଇଁ ହିଁ ଅଛି। ଆପଣମାନେ ଜାଣିପାରୁଥିବେ ମୁଁ କାହିଁ ଭିଡ଼ିଓ କରୁଛି, କାହିଁକିନା ମୁଁ ହେଉଛି ଆମ ଘରର ବଡ଼ ଝିଅ। ଯଦି ମୁଁ ସାନ ହେଇଥାନ୍ତି ତ ଜମା ବି ଭିଡ଼ିଓ କରିନଥାନ୍ତି, କାହିଁକିନା ସେଇଟା ସାନମାନେ ପୁରା ଦିଲସେ ଫିଲ୍ କରିପାରୁଥିବେ କ'ଣ ପାଇଁ କରିନଥାନ୍ତି। ତ ସାନମାନେ ରାଗିଲେ ବି କେହି କିଛି କରିପାରିବେନି, ଯେହେତୁ ଏଇଟା ଆମ ପାଇଁ ଅଲରେଡ଼ି ପୂର୍ବରୁ ଲେଖା ହେଇକି ଅଛି କି ବଡ଼ମାନଙ୍କ ପାଇଁ ଏଇଟା ହବ ତ। ରାଗିଲେ ବି କିଛି କରିପାରିବେନି। ଅଲରେଡି ମେହେନ୍ଦି କରିସାରିଲାଣି। କାଲି ପୁରା ଖୁସି ମୁଁ ପୁରା କାଲି, ଯେହେତୁ ଆମ ପାଇଁ ଗୋଟେ ଦିନ ଅଛି, ଆମର ନ୍ୟୁ ଡ୍ରେସ୍ ଆଉ ଆମର ଯାହା ବି ହବ ପୂଜା, ଆପଣମାନଙ୍କ ପାଇଁ ପୁରା ଫୁଲ୍ ଭିଡ଼ିଓ, ଫୁଲ୍ ଫୁଲ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଅଛି। ରେଡି ଥାନ୍ତୁ ପୁରା କାଲିର ବ୍ଲଗ୍ ଦେଖିବା ପାଇଁ। ଆଉ ଆଶା କରୁଛି ପୂର୍ବ ଭିଡ଼ିଓ ଭଳି ଏଇ ଭିଡ଼ିଓକୁ ମଧ୍ୟ ଆପଣ ସେତିକି ମାତ୍ରାରେ ଭଲ ପାଇବା ଦେବେ ଆଉ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ହବ। ସକାଳୁ ମୁଁ ଟିକେ ପଳେଇ ଆସିଲି ଆମ ଛାତ ଉପରକୁ। ଟିକେ ଖରା ହେଉଛି ଆଉ ଭଲ ଲାଗୁଛି ଟିକେ ଟିକେ ଯୋଉ ଖରା ହଉଛି, ବଢିଆ ଲାଗୁଛି ସେ ଖରା। ଆପଣ ଜାଣିଥିବେ ଶୀତ ଦିନ ସକାଳର ଖରାଟା କେମିତି ଲାଗେ। ତ ପଳେଇ ଆସିଲି ଟିକେ ଛାତକୁ ବୁଲିବାକୁ। ଦେଖିବା ମେହେନ୍ଦି କେମିତି ଲାଗୁଛି। ବଢ଼ିଆ ଫୁଲ ହେଇଛି। ଏଠି ଗୋଟାଏ ଆଉ ଏଠି ହେଉଛି ତିନିଟା, ଟୋଟାଲ୍ ଚାରିଟା ହେଇଛି। ମୁଁ ତ ଗାଧୁଆ ପାଧୁଆ କରି ସାରି ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା କ'ଣ କ'ଣ ହେଉଛି। This one is my new dress. ଚାଲନ୍ତୁ ପିନ୍ଧିଦେବା। ଡ୍ରେସ୍ କେମିତି ହେଇଛି ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। अरे नहीं भाई। ପ୍ରଥମାଷ୍ଟମୀର ମେନ୍ ପିଠା, ଯେଉଁଟାକି ଆମେ ଏଣ୍ଡୁରି ପିଠା ବା ହଳଦୀ ପତ୍ରର ପିଠା ଯେଉଁଟା ଆମେ କହନ୍ତି, ସେଇଟା ଯେଉଁ ପୁର ଦିଆ ହେଇ ବନା ହୁଏ, ସେଇଟା ହେଉଛି ଆମର ହଳଦୀ ପତ୍ର ପିଠା। ଏଇ ସେମ୍ ପ୍ରୋସେସ୍ରେ କଦଳୀ ପତ୍ରରେ ବି ବନା ହୁଏ ପୁର ଦିଆ ହେଇ, ସେଇଟା ବି ଗୋଟେ ଟାଇପ୍ର ପିଠା। ତ ମୁଁ ଏବେ ହେଇଗଲି ରେଡି। ତ ଚାଲନ୍ତୁ ଦେଖିବା। ତ ଆମେ ୟାପରେ ମନ୍ଦିର ଯିବା। ଆଉ ଇୟରିଙ୍ଗସଟା ମୁଁ ପିନ୍ଧିନି ଆକ୍ଚୁଆଲି, ସେଇଆକୁ ହିଁ ଦେଖୁଛି। ଇୟରିଙ୍ଗସଟା ଆକ୍ଚୁଆଲି ମୁଁ ଦୁଇ ତିନିଟା ଇୟରିଙ୍ଗସ୍ ଚେଞ୍ଜ କରିଛି। ଫାଇନାଲଟା ଅଲଗା ଅଛି, ଏ ଭିଡ଼ିଓରେ ଯେଉଁଟା ଅଛି ତ ସେଇଟା ଅଲଗା। ଚୁଡ଼ି ବି ଟିକେ ପିନ୍ଧିଦେବା। ଦେଖିପାରୁଥିବେ ଚୁଡ଼ି। ଆମେ ଭାଇ ଭଉଣୀମାନେ ମିଶିକି ଚାଲିଲୁ ଏବେ ମନ୍ଦିର। ଇଏ ହେଉଛି ଆମ ଟୁଟୁଲି, ପଛରେ ଥିଲା ଆମର ସୋମୁ। ଆମେ ଚାଲିଲୁ ମନ୍ଦିର। ତ ଆମ ରାଜା ନାହିଁ, ସେ କୋଚିଂ ପଳେଇଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆଉ ଗୋଡ଼ ଟିକେ ଧୋଇଦେବା, ଗୋଡ଼ ଧୋଇକି ଆମେ ଯିବା ମନ୍ଦିର ଭିତରକୁ। ତ ଏଠି ସବୁ ଛିଡ଼ା ହେଇଛନ୍ତି, ମୁଁ ଟିକେ ଜଲ୍ଦି ମନ୍ଦିର ଗଲୁ କି ମନ୍ଦିରର ପହଡ଼ ଟିକେ ପଡ଼ିଯାଇଥିଲା। ଫିର୍ ବି ଆମେ ଟିକେ ମୁଣ୍ଡିଆ ମାରି ଦେଇ ଆସିଲୁ। ତାପରେ ପୁଣି ବ୍ୟାକ୍ କଲୁ ଆମେ ଘରକୁ। ଘରେ ପହଞ୍ଚିକି ପୂଜା ପାଇଁ ପ୍ରିପାରେସନ୍ ହେଇଯାଇଥିଲା। ତ ପୂଜା ପାଇଁ ସବୁ ଦୀପ, ଧୂପ ଆଉ ପିଠା ସବୁ କିଛି ରେଡି ହେଇସାରିଥିଲା। ଆମେ ବାସ୍ ବସିବୁ ଆଉ ଆମର ପୂଜା ହବ। ଏଠି ମୋ ବଡ଼ ମାମା ଆଉ ମୋ ମାମା ଆଉ ଖୁଡ଼ି ତିନି ଜଣ ବସିଛନ୍ତି, କାହିଁକି ନା ସେମାନେ ବି ହେଉଛନ୍ତି ବଡ଼, ତ ସେଥିଲାଗି ତାଙ୍କୁ ବି ପୂଜା ହେଲା। ମୋ ବଡ଼ ଜେଜେମା ଆଉ ମୋ ସାନ ଜେଜେମା ତ ମିଶିକି ପୂଜା କରିଦେଲେ ତିନି ଜଣଙ୍କୁ। ଆସି ପହଞ୍ଚିଗଲୁ, ପୂଜା ବି ସରିଗଲା ଆଉ ଖାଇଦେଲି ବି ଆସିକି। ଆଉ ଆଉ ପେସେନ୍ସ ନଥିଲା ଭିଡ଼ିଓ ବନେଇବାର, ଭୁଲିଗଲି ପୁରା। ଭୋକ ଏତେ ଜୋର କରୁଥିଲା, ସକାଳୁ କିଛି ଖାଇନଥିଲୁ। ତ ତାପରେ ଏବେ ଆମର ହେଇଗଲାଣି ଖରାବେଳ ଟାଇମ୍। ଏବେ କ'ଣ ଖାଇବାକୁ ହେଇଛି, ମାମା କ'ଣ କରୁଛି ଦେଖିବା। ଖାଇବାର ଅଛି ଭାତ, ପନିର ତରକାରୀ ଆଉ ଡାଲି ଆଉ ଶାଗ ଭଜା। ଫାଇନାଲି ପ୍ରଥମାଷ୍ଟମୀ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯେମିତି ହେଲେ ଯିବେ। ଆଉ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି କିଛି ଇମ୍ପ୍ରୁଭମେଣ୍ଟ ବି ଦରକାର ଅଛି, ଡେଫିନେଟଲି ମୋତେ ସଜେସନରେ କହିବେ। I am not a pro, ମୁଁ ବି ଫ୍ରେସର୍। ମୋତେ ବି ଦରକାର କି ମୁଁ ଜାଣିବା ଦରକାର କ'ଣ ଭୁଲ ଅଛି, କ'ଣ ନାହିଁ। କିନ୍ତୁ ବହୁତ ସାରା ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟ ମୁଁ ଆଣିବାକୁ ଟ୍ରାଏ କରିବି। Thank you, good night to all of you. Jay Jagannath.